ସମସ୍ତଙ୍କ ମୁହଁରେ ରିଲ୍ସରେ ଆମେ ଦେଖିଲୁ, ସୋସିଆଲ ମିଡ଼ିଆରେ ଦେଖିଲୁ, ଗୀତ ପୁରା ଛାଇଗଲା। ହଁ, ଗୀତଟା ହିଁ ମୋର ଫାର୍ଷ୍ଟ ଗୀତ। ଯେତେବେଳେ ମୁଁ ଜି ସାର୍ଥକରେ ସିରିଏଲ୍ କରୁଥିଲି ସେଇ ଟାଇମ୍ରେ ହିଁ ମୁଁ ସେ ଗୀତ ସୁଟ୍ କରିଥିଲି, ଆଉ ସେ ଗୀତ ବହୁତ ହିଟିକ୍, ମାନେ ସୁଟିଂ, ମାନେ ଯେଉଁ ଟାଇମ୍ରେ ଆମର ସୁଟିଂ ହେଇଥିଲା ସେ ଟାଇମ୍ରେ ପୁରା କଣ୍ଟିନ୍ୟୁଅସ୍ ବର୍ଷା ପୁରା ଲଗାତାର ଏମିତି ହେଇଯାଏ। ଜାଗାରେ ସୁଟିଂ ହେଲା, ଗୋଟେ ଜାଗାରେ ନୁହଁ, ସବୁ ଜାଗାରେ, ଲୋକେସନ୍ ବାଇ ଲୋକେସନ୍। ଫାର୍ଷ୍ଟ ଭୁବନେଶ୍ୱରରେ ଗୋଟେ ମନ୍ଦିରରୁ ଆମେ ଷ୍ଟାର୍ଟ କରିଥିଲୁ ସୁଟ୍, ତ ତାପରେ ଖାଲି ସେ ମନ୍ଦିରରୁ ସୁଟ୍ଟା କରିଦେଇଛୁ। ସକାଳ 10ଟାରୁ ଆଇ ଥିଙ୍କ 11ଟା ପର୍ଯ୍ୟନ୍ତ ଆମେ ସୁଟ୍ ସେତିକି ହିଁ କରିଦେଇଛୁ। ତାପରେ କନଷ୍ଟାଣ୍ଟଲି ଆମେ ମାନେ ପୁରା ଗାଡ଼ିରେ ଏମିତି ବସିଛୁ, ବର୍ଷା ଛାଡ଼ିବାର ନାଁ ହିଁ ନାହିଁ। ମାନେ ୱାନ୍ ଡେ ସୁଟିଂରେ ବର୍ଷା ଛାଡ଼ିଲା କେତେବେଳେ ଠିକ୍, ମାନେ ସନ୍ଧ୍ୟା ହେଇ ଆସିଲାଣି ପୁରା ବର୍ଷାଟା ଛାଡ଼ିଲା, ତ ତା ଭିତରେ ଆମର କିଛି ବି ହେଇନି। ଖାଲି ଯେ ଫାର୍ଷ୍ଟ ଟିକେ ଖାଲି ଗୋଟେ ଘଣ୍ଟା ଭିତରେ ଯାହା ଯେତିକି ହେଇଛି ସେ ମନ୍ଦିର ପାଠଟା, ଆଉ କିଛି ବି ହେଇନି। ତ ତାପରେ ଆଉ କ'ଣଟା କରାଯାଇପାରିବ, ଆମେ ସେ ଗୀତକୁ ମାନେ ଖାଲି ସ୍ପିଡ଼ରେ ଉଫ୍ତୋ ଚେହେରା ଉଫ୍ତୋ ନ କର ଉଫ୍ତୋ ହିସାବରେ ମୋତେ ମାରିଦେଲା। ମାନେ ମାନେ ଆଉ କ'ଣ ସେଇଟା କରିହେବ କିଛି ବି ଜଣା ନାହିଁ। ସେତେବେଳକୁ ଧୀରେ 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 ପ୍ରେମ ହେଇଗଲା ପରେ, ମାନେ ଏମିତି ପୁରା ଗପ ଭଳିଆ ସେ ଗୀତକୁ ଆମେ ପୁରା ସାରିଦେଲୁ।